ଏଇଠି ଆମେ ଦେଖେଇଛୁ ଲୁଣି ପାଣି ଯେ ଚିଙ୍ଗୁଡ଼ି ଚାଷ ଯେଉଁଟାକି ତଟବର୍ତ୍ତୀ ଏରିଆ ମାନଙ୍କରେ ସମୁଦ୍ର ତଟବର୍ତ୍ତୀ ଏରିଆରେ ଯେଉଁଠି ସବୁ ଲୁଣି ପାଣି ଆଭେଲେବୁଲ୍ ହେଉଛି ସେଠି ଭେନାମାଇ ଚାଷ କରିକି ଲୋକମାନେ କେମିତି ଲାଭଜନକ ଏବଂ ଅଧିକ ଉତ୍ପାଦନ ପାଇପାରୁଛନ୍ତି ଅଧିକ ଇନକମ୍ ପାଇପାରୁଛନ୍ତି ସେଇଟାକୁ ଆମେ ଦେଖେଇଛୁ ଏଠି ଲୋକମାନେ ଯେଉଁମାନେ ଆସିଛନ୍ତି କେମିତି ଉନ୍ନତ ଉପାୟରେ ଚିଙ୍ଗୁଡ଼ି ଚାଷ ହେଇପାରୁଛି ସେଇଟାକୁ ଆମେ ସୋ କରୁଛୁ ଇଏ ହେଲା ଭେକ୍ଟି ଚାଷ ଏହା ପାଇଁ ମଧ୍ୟ ସେ ଲୁଣି ପାଣି ଦରକାର ଭେକ୍ଟି ଚାଷ ଆଗରୁ ଭେକ୍ଟିର ଜାଆଁଳର ପ୍ରୋବ୍ଲେମ୍ ଥିଲା ଜାଆଁଳ ମିଳୁନଥିଲା ଏବେ ଜାଆଁଳ ଆଭେଲେବୁଲ୍ ହେଲାଣି ଆମ ଓଡ଼ିଶାରେ ମଧ୍ୟ ଗୋଟେ ଭେକ୍ଟିର ହାଚେରୀ ତିଆରି ଚାଲିଛି ବର୍ଷେ ଭିତରେ କମ୍ପ୍ଲିଟ୍ ହେଇଯିବ ଛଅ ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ଗୋପାଳପୁରଠାରେ ତେଣୁ ଭେକ୍ଟି ଯେହେତୁ ଏଇଟା ଗୋଟେ ଭେକ୍ଟିଟା ଗୋଟେ ବହୁତ ମୂଲ୍ୟବାନ ମାଛ ଅଧିକ ଦାମ୍ରେ ବିକ୍ରି ହେଇପାରୁଛି ତେଣୁ ତାକୁ କେମିତି ଆମେ ଚାଷ କରି କାରଣ ରୋହି ଭାକୁର ବହୁତ ହେଇଗଲାଣି କିନ୍ତୁ ଲୋକ ଚାହୁଁଛନ୍ତି ଆଉ ଅଲ୍ଟରନେଟିଭ୍ କ'ଣ କରିକିରି ତାଙ୍କର ଉତ୍ପାଦନ ବଢ଼େଇବେ ଏବଂ ଇନକମ୍ ବଢ଼େଇବେ ତେଣୁ ଭେକ୍ଟି ମଧ୍ୟ ଗୋଟେ ଅଲ୍ଟରନେଟିଭ୍ ପାଖାପାଖି ଏହାର ପ୍ରାଇସ୍ କେତେ ରହୁଛି ପ୍ରାଇସ୍ ନିଶ୍ଚିତ ହେବେ 500 to 600 ପର କେଜି 600 ଉର୍ଦ୍ଧ୍ୱ ମଧ୍ୟ ହେବ କିନ୍ତୁ 600 ପ୍ରାୟ ରହୁଛି କେଜି ଏଠି ଆମେ ଦେଖେଇଛୁ ସେଇ ଲୁଣି ପାଣିରେ ଯେଉଁ ଭେକ୍ଟି ଚାଷ ଦେଖିଲେ ଯେ ଚିଙ୍ଗୁଡ଼ି ଚାଷ ଦେଖିଲେ ସେମିତି କଙ୍କଡ଼ା ଚାଷ ମଧ୍ୟ କେମିତି କରିହେବ ଇଏ ମଧ୍ୟ ଗୋଟେ ମୂଲ୍ୟବାନ ଜିନିଷ 600 1000 1200-1500 ପର୍ଯ୍ୟନ୍ତ ବି ବିକ୍ରି ହେଉଛି ତ ସେ କଙ୍କଡ଼ା କେମିତି ପଞ୍ଜୁରୀ ଭିତରେ ତାକୁ ଅଲଗା ଅଲଗା ରଖି କାରଣ କଙ୍କଡ଼ା କଙ୍କଡ଼ା ଭିତରେ ଖାଇଯାଆନ୍ତି ଯେତେବେଳେ ତାଙ୍କ ଖୋଳପା ଛଡ଼େଇଥାନ୍ତି ତାଙ୍କୁ ପଞ୍ଜୁରୀ ଯେଉଁ ଦେଖୁଛନ୍ତି ପଞ୍ଜୁରୀ ଭିତରେ ଗୋଟିଏ ଗୋଟିଏ ରଖିକରି ତାଙ୍କୁ ଖାଦ୍ୟ ଦେଇକରି ତାଙ୍କୁ କେମିତି ଆମେ ବଢ଼େଇ ପାରୁଛେ ଏବଂ ତାକୁ ଯେମିତି ମାନେ ଲୋକ ଯେତେବେଳେ ବଡ଼ ହେଇଯାଉଛି ତାକୁ ଅଧିକ ଦାମ୍ରେ ବିକ୍ରି କରିକି ଆଉ ଅଧିକ ତା'ର ଆୟ ମଧ୍ୟ ବଢ଼େଇ ପାରୁଛି କଙ୍କଡ଼ାକୁ କେତେଟା ଜାଆଁଳ ଛଡ଼ାଯାଏ ଯେମିତି କୁହନ୍ତି ମାଛ ସେମିତି କଙ୍କଡ଼ା କେତେଟା ପଡ଼ିଲେ ସେ କେତେଟା ବାହାରନ୍ତି ପୁଣି ଡିପେଣ୍ଡ କରୁଛି କେତେ ଏରିଆ ଅଛି ଆମେ ଏରିଆରେ କେତେଟା ବାକ୍ସ ଆମେ ରଖିପାରୁଛେ ପାଖରେ 10,000 ଗୋଟେ ହେକ୍ଟର 10,000 ବାକ୍ସ ମଧ୍ୟ ରହିପାରିବ ତେଣୁ ବାକ୍ସ ଗୋଟିଏ ବାକ୍ସକୁ ଗୋଟିଏ ବାହାରନ୍ତି ଭିତରେ ଯେମିତି ଆମେ ଆଗରୁ କ'ଣ ହେଉଥିଲା ନା କଙ୍କଡ଼ା କରୁଥିଲେ ତାଙ୍କ ଭିତରେ 1000 ଛାଡ଼ିଥିବା ତାଙ୍କ ଭିତରେ ଖିଆ ଖୋଇ ହେଇକରି ବାହାରୁଥିଲା 200 ତେଣୁ ଏ ସିଷ୍ଟମରେ ଆମେ ଯେତିକିଟା ଛାଡ଼ୁଛେ ପ୍ରାୟ ସବୁ ଯେହେତୁ ଗୋଟିଏ ଗୋଟିଏ ରହୁଛି ତାଙ୍କ ଭିତରେ ଆଉ ଖାଇବା ପ୍ରୋବ୍ଲେମ୍ ମାନେ ରହୁନାହିଁ ନିଶ୍ଚିତ ଭାବେ ଆମେ ଯେତିକି ଛାଡ଼ିଥିବା ବା ଆମ ପୋଖରୀର ଏରିଆ ଯେତିକି ଆମେ ସେଇ ଅନୁସାରେ ଯେତିକିଟା ଛାଡ଼ିଥିବା ନିଶ୍ଚିତ ଭାବେ 90% ଆମେ ସେଥିରୁ ପାଇପାରୁଛୁ ଓଜନ 100 ଏବଭ୍ ହେଲା ମାନେ ବିକ୍ରି ଯୋଗ୍ୟ ହେଇଗଲା ତାକୁ ଆମେ କେତେ ବାଟ ଗୋଟେ ହେଲା କ୍ରାପ୍ କଲଚର ଆଉ ଗୋଟେ ହେଲା କ୍ରାପ୍ ଫାଟେନିଂ କ୍ରାପ୍ କଲଚର ଆମେ 100 ପହଞ୍ଚିଲେ କଲଚର ହେଲା ପୁଣି ତାକୁ ଫାଟେନିଂ ମାନେ ମାନେ ଛୋଟ କଙ୍କଡ଼ାରୁ ତାକୁ ବଡ଼ କେମିତି କରିବା ସେଇଟା ହେଉଛି କ୍ରାପ୍ ଫାଟେନିଂ ସେଇଟା ଏଇ କେଜ୍ ମାଧ୍ୟମରେ ହିଁ ହେଉଛି।